Subscribe our YouTube channel and press the bell icon for every new video. Hi viewers, welcome to Badmash Edits and Tech. ଆଜି ଆମେ ଜାଣିବା ରୁଟିଂ କ'ଣ, ଏହା କେମିତି କରାଯାଏ ଏବଂ ରୁଟିଂର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ସବୁ ରହିଛି। ତ ଆମେ ନିଜର ମୋବାଇଲକୁ କାହିଁକି ରୁଟିଂ କରିବା, ରୁଟିଂ କଲେ କ'ଣ ସବୁ ଲାଭ ଅଛି ଆଉ କ'ଣ ସବୁ କ୍ଷତି ଅଛି, ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ପ୍ରଥମେ ଦେଖିବା ଡିସଆଡ଼ଭାଣ୍ଟେଜେସ୍ ଅଫ୍ ରୁଟିଂ। ତ ରୁଟିଂ କରିବା ଦ୍ୱାରା ଆମ ମୋବାଇଲର ୱାରେଣ୍ଟି ପିରିୟଡ଼ ଲସ୍ ହୋଇଯାଇଥାଏ। ରୁଟିଂର ଆଡ଼ଭାଣ୍ଟେଜେସ୍ ସବୁ ହେଲା, ରୁଟିଂ କରିବା ଦ୍ୱାରା ଆମ ମୋବାଇଲର କାପାବିଲିଟି ବଢ଼ିଯାଇଥାଏ, ଆମ ମୋବାଇଲର ର୍ୟାମ୍ ଇନକ୍ରିଜ୍ ହୋଇଯାଏ ଏବଂ ଆମ ମୋବାଇଲରେ ଆମେ ଯାହା ଚାହିଁବା ସେୟା ବି କରିପାରିବା। ଆଉ ମଧ୍ୟ ରୁଟିଂ କରିବା ଦ୍ୱାରା ମୋବାଇଲର ସଫ୍ଟୱେର୍ ଉପରେ ପ୍ରେସର ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ ରୁଟିଂ କରିବା ଦ୍ୱାରା ମୋବାଇଲରେ ଆମେ ଯାହା ଚାହିଁବା ସେଇଆ କରିପାରିବା। ତେବେ ଆସନ୍ତୁ ଦେଖିବା କେମିତି ରୁଟିଂ ହେଉଛି। ରୁଟିଂ କ'ଣ ଆମେ କମ୍ପ୍ୟୁଟରରେ ଖାଲି କରିପାରିବା ନା ଲ୍ୟାପଟପ୍ରେ କରିପାରିବା? ନା, ଆମେ କମ୍ପ୍ୟୁଟରରେ ରୁଟିଂ କରିବାନି କି ଲ୍ୟାପଟପ୍ ବି ୟୁଜ୍ କରିବାନି, ତ ଆମେ ମୋବାଇଲରେ ରୁଟିଂ କରିବା। ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଆମକୁ ଦରକାର, ଯାହାର ନାମ ହେଉଛି କିଙ୍ଗ ରୁଟ୍। ତ ଏ କିଙ୍ଗ ରୁଟ୍ଟି ପ୍ଲେ ଷ୍ଟୋରରେ ଆଗରୁ ଥିଲା, କିନ୍ତୁ ଏବେ ପ୍ଲେ ଷ୍ଟୋରରୁ ତାକୁ ରିମୁଭ୍ କରିଦିଆଯାଇଛି। ତ ଆମେ କିଙ୍ଗ ରୁଟ୍କୁ ପ୍ଲେ ଷ୍ଟୋରରୁ ପାଇବାନି। ଆସନ୍ତୁ ତାହେଲେ ଖୋଜିଦେବା। ତ ଆପଣମାନେ ଆମ ଭିଡ଼ିଓସ୍କୁ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଆମେ ଭଲ ଭଲ ଭିଡ଼ିଓ ତିଆରି କରିପାରୁନାହୁଁ। ତ ଆପଣ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପ୍ଲେ ଷ୍ଟୋରରେ କିଙ୍ଗ ରୁଟ୍ ମିଳୁନାହିଁ, ତ କିଙ୍ଗ ରୁଟ୍କୁ ଆମେ ଆଣିବା ପାଇଁ ଗୁଗୁଲକୁ ଯିବା। ଗୁଗୁଲରେ କିଙ୍ଗ ରୁଟ୍ APK ମାରି ସର୍ଚ୍ଚ କରିବା ଓ ଫାର୍ଷ୍ଟ ଲିଙ୍କକୁ ଓପନ୍ କରିବା ଓ ସେଠାରୁ କିଙ୍ଗ ରୁଟ୍କୁ ବି ଡାଉନଲୋଡ଼୍ କରିଦେବା। ଯଦି ଆପଣ ଗୁଗୁଲରୁ ବି କିଙ୍ଗ ରୁଟ୍ ପାଉନାହାନ୍ତି, ତ ଆମ ଡେସ୍କ୍ରିପସନ୍ରୁ କିଙ୍ଗ ରୁଟ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତେବେ ରୁଟିଂ ସମୟରେ ଆପଣଙ୍କ ଡିଭାଇସ୍ଟି ସୁଇଚ୍ ଅଫ୍ କିମ୍ବା ରିଷ୍ଟାର୍ଟ ହେବାର ସମ୍ଭାବନା ଥାଏ। ତେବେ ଆସନ୍ତୁ କିଙ୍ଗ ରୁଟ୍କୁ ଓପନ୍ କରିବା। ଆପଣ ଯେବେ କିଙ୍ଗ ରୁଟ୍କୁ ଓପନ୍ କରିବେ, ତ ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍କୁ ଅନ୍ କରିବେ। ମୁଁ ଯେହେତୁ ଆଗରୁ ରୁଟିଂ କରିସାରିଛି, ତ ରୁଟିଂ ପ୍ରୋସେସ୍ ଆଉ ଦେଖାଉନାହିଁ। ତ ଆପଣ କେମିତି ଜାଣିବେ ଆପଣଙ୍କ ଡିଭାଇସ୍ଟି ରୁଟିଂ ହୋଇଗଲା? ତ ଆସନ୍ତୁ ଚେକ୍ କରିବା ଡିଭାଇସ୍ ରୁଟିଂ ହୋଇଛି ନା। ଦେଖନ୍ତୁ, root successfully, Android version 4.2.2, RAM ROM ଦେଖିପାରୁଥିବେ। ଜେଲିବିନ୍ ଭର୍ସନ୍ରେ ସାଧାରଣତଃ ସ୍କ୍ରିନ୍ ରେକର୍ଡ଼ର ସପୋର୍ଟ ନିଏ ନାହିଁ। ତ ରୁଟିଂ କଲା ପରେ ଆପଣଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ର ଇଜିଲି ସପୋର୍ଟ ନେବ। ତ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ରୁଟିଂ ଦ୍ୱାରା ଆମେ କିପରି ହ୍ୟାକିଂ କରିପାରିବା ମୋବାଇଲରେ ଓ ଗେମ୍ ବି ହ୍ୟାକିଂ କରିପାରିବା, ଅନ୍ୟାନ୍ୟ ମୋବାଇଲ ବି ହ୍ୟାକିଂ କରିପାରିବା। ତ ସେଥିପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରୁଟିଂ ଦ୍ୱାରା ଆପଣମାନେ ନିଜ ମୋବାଇଲରେ ଯେକୌଣସି ଆପ୍ଲିକେସନ୍କୁ ପରମିସନ୍ ଦେଇପାରିବେ, ଯାହାଫଳରେ ସେ ଆପ୍ଲିକେସନ୍ଟି ଭାବି ନେବ ଯେ ଆପଣ ଗୋଟେ ହାୟର ଆଣ୍ଡ୍ରଏଡ଼୍ ଭର୍ଜନ୍ ୟୁଜ୍ କରୁଛନ୍ତି। ତ ସେହିପରି ଭାବରେ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ରକୁ ଆଲାଉ କରିଛି। ତ ରୁଟିଂ ଦ୍ୱାରା ଆପଣ ସାଧାରଣତଃ ଭାବରେ ମୋବାଇଲରେ ଥିବା ବୋଲ୍ଟୱେୟାର, ଯାହା ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ଦରକାର ନାହିଁ, ସିଷ୍ଟମ୍ ଆପ୍ଲିକେସନ୍, ସେଗୁଡ଼ିକୁ ଆପଣ ରିମୁଭ୍ କରିପାରିବେ, ଅନଇନଷ୍ଟଲ୍ କରିପାରିବେ। ସାଧାରଣତଃ ରୁଟିଂ ଭାଇରସ୍ ଆଟାକ୍ରୁ ଆମ ମୋବାଇଲକୁ ପ୍ରୋଟେକ୍ଟ କରିଥାଏ, କିନ୍ତୁ ରୁଟିଂ ଫଳରେ ଆମ ଡିଭାଇସ୍ ସାମାନ୍ୟ ସ୍ଲୋ ହୋଇଯାଇଥାଏ, ଯେହେତୁ ସେ ର୍ୟାମ୍ ଇନକ୍ରିଜ୍ ହୋଇଯାଇଥାଏ, ଯାହାକି ଆମର ପ୍ରକୃତ ର୍ୟାମ୍ ନୁହେଁ, ସେ ଏକ୍ସଟର୍ନାଲ୍ ମେମୋରିକୁ ର୍ୟାମ୍ ରୂପେ ୟୁଜ୍ କରିଥାଏ। କିନ୍ତୁ ରୁଟିଂ ଦ୍ୱାରା ଆମର ବ୍ୟାଟେରୀର କାପାବିଲିଟି ବି ଏଫେକ୍ଟ ହୋଇଥାଏ। ତ କିଛି କ୍ଷେତ୍ରରେ ଚାର୍ଜିଂ ବହୁତ ସ୍ପିଡ଼ ହୁଏ ଆଉ ବ୍ୟାଟେରୀ ଭଲ ଚାଲିଥାଏ, କିନ୍ତୁ କିଛି କ୍ଷେତ୍ରରେ ବ୍ୟାଟେରୀ ସ୍ଲୋ ଡାଉନ୍ ହୋଇଯାଇଥାଏ। ତ ଡିଭାଇସ୍କୁ ଅନରୁଟ୍ କରିବାକୁ ହେଲେ ଆମକୁ ସେଟିଂକୁ ଯାଇ ସେଠି ଅନଇନଷ୍ଟଲ୍ କିଙ୍ଗଗ୍ରିପ୍କୁ ଓକେ କଲେ